राजा आसी केमिति रुसे घर भितर पशि खाऊचे माने एते कंट्रोल बाहर दे सरी नहीं बिठा से माने कहूचे मु खाली खाइमी खाली हां हां होउछ खाइ होई टेस्टी अछि पिठा। तो है गाइस वेलकम बैक टू माय यूट्यूब चैनल। तो आज ब्लॉग पे आसନ୍ତୁ ଦେଖିବା ଆମର ଆନିଶ ଭାଇ କଣ ରୁମ ରେ ବନେଇଛନ୍ତି। ତା ପୂର୍ବରୁ ଦେଖି ନିଅନ୍ତୁ ବେଙ୍ଗଲୋର ରେ କିଛି ଏମିତିକା ପାଗ ହେଇଛି ଆଜି। ଚାଲନ୍ତୁ ଆମେ ଦେଖିବା ଆନିଶ ଭାଇ ଆମର ରୁମ ରେ କଣ ବନଉଛନ୍ତି। ଆନିଶ ଭାଇ କଣ ବନଉଛନ୍ତି? ପିଠା କି ପିଠା? ପୋଡ ପିଠା ପୋଡ ପିଠା। ଏଟା କଣ ତାର ତିଆରି? ଏଟା ଗୁଡର ତିଆରି। ଗୁଡରୁ କାଇଁ ଗୁଡ ଦେଖା ହଉନି? देख ଅଟାରେ ତିଆରି ଅଟା ଆଚ୍ଛା ଅଟା ପିଠା ବନଉଛନ୍ତି। ଅଟାରେ ଆଉ କଣ କଣ ପକେଇଛନ୍ତି? ଅଟାରେ ଟିକେ ମୁଁ ପକେଇଛି ଲୁଣ ଚିନି ଆଉ ଟିକେ ସୋରିଷ ତେଲ ଆଚ୍ଛା ଆଉ ଟିକେ କଳା ଜିରା ଗୋଲମରିଚ ତେଲ ଟିକେ ଅଧିକା ପଡିଗଲା। ଏଇ ଅଟା ପିଠା ଟା କାହା ପାଇଁ ବନଉଛନ୍ତି? ଏଟା ଗୋଟେ ୟୁଟ୍ୟୁବର ପାଇଁ ବନାହେଇଛି। ଆଚ୍ଛା ମୋର ନାଁ ହଉଛି ଅସିତ କୁମାର ପଣ୍ଡା। ନା କଣ ତୋ ନାଁ କଣ? ମୋ ନାଁ ତ ମୁଁ ନିଜେ ହିଁ ଜାଣିନି। ଅରିଜିନାଲ ଅସିତ ନା କଣ ତୋ ନାଁ? ମୁଁ ଭୁଲି ଯାଇଛି। ୟୁଟ୍ୟୁବ ନାଁ କଣ? ତମେ ସବସ୍କ୍ରାଇବ କରିନ ବୋଧେ? ଭୁଲି ଯାଇଛି କରିନି କରିଦେବି। ହେଇଛି ନା ଗୋଲ ଗୋଲ ସାଙ୍ଗମାନେ ଯଦି ଗୋଲ ହେଇଥିବ ତାହେଲେ କମେଣ୍ଟ ରେ କହିବେ, ଯଦି ଗୋଲ ନ ହେଇଥିବ ତାହେଲେ ଲାଇକ୍ କରିବେ। ସତରେ କିନ୍ତୁ ଆପଣ ବଢିଆ ବନଉଛନ୍ତି। ଆଗରୁ ଆଉ କାମ କରୁଥିଲେ ଦୋଷ କଣ କୋଉଠି କରୁଛନ୍ତି? ଖାଲି ରହିଛି ଆମ ସବୁ ଇଜ୍ଜତ ସମ୍ପାଦରେ ସେ ନାଇଁ ଇଜ୍ଜତ ପୁରା ମାତ୍ର ମିଶିବ। କଣ ପାଇଁ ତମ ଇଜ୍ଜତ ମାତ୍ର ମିଶି? ଦୀପ ଏଇଠି ଆମର ଶୁଣିଛନ୍ତି। ଦୀପ କିଛି କୁହନ୍ତୁ। ମୋବାଇଲ ଦେଖୁଛି ଖାଲି। ଆଉ କିଛି ଆମ ଓଡିଆନ୍ ସନ୍ଧ୍ୟାରେ ଯାଉଛ ଅଫିସ ମୋର ଆଜି ଛୁଟି। ଭାଇ ଆମର ତାଙ୍କ ଇଜ୍ଜତ ଲୁଚେଇବାକୁ ଯାଇ ଗୋଟେ ବେନିୟନ ପିନ୍ଧୁଛନ୍ତି। ଭାଇ ପିଠା ଖତରନାକ। ସତରେ ଭାଇ ମୋର ପୁରା ହ୍ୟାଣ୍ଡସମ ଦେଖାହେଲେ। ପିଛା ତଳେ ଲାଗିଗଲା ନା ବାହାରେ କେମିତି ତମେ ରାଗିକି ବନଉଛ ବୋଧେ? ବହୁତ କଷ୍ଟ ତ ମୁଁ ତାକୁ ବନେଇଛି। ହଉ କାଢିବି କେମିତି ତାକୁ ମତେ ବାଟ ଭାଙ୍ଗିଗଲା ବହୁତ କଷ୍ଟରେ ପିଠା ବନାଉଛି। मुझे के ऑयल पके दो। अच्छा ऑयल पके दो कौन हो ना समय जो लागी जाओ जा लागी है। अच्छा ठीक ठीक आगो बड़ा में काम लगा आई गल कौन भाई एरो द 3 एरो द क्वालिटी बने यार प्रिंट तो खाने तो पाव ତମେ ସେଥିପାଇଁ ଶିଖିଛ ବୋଧେ? सब कौन कोई तो माइक्रो फॉलो कुछ नहीं भूली घरକୁ ଯାଇଥିଲି ନା 4 ମାସ ପରେ ଆଇନା एक्चुअली ଭୁଲି ଯାଇଛି ସେ କଣ ଭାବି ଖାଲି ଗୋଟେ ପିଠାକୁ କେତେ ସମୟ ଲାଗୁଛି? ମୁଁ ଭୁଲିଛି ଆଗରୁ କରୁଥିଲି ଘର ତ ଗଲା ପରେ ଘରେ ତ କହିଦେଲି ସବୁ ଜିନିଷ ମୁଁ ଏଠୁ କରେନି ଦେଖି ମୁଁ ଭୁଲି ଯାଇଛି କେମିତି ହଉନି ଯାହା ଲାଗୁଛି ଖାଇଦବୁ ଆଉ ଟିକେ ପୁଡା ପୁଡା ଲାଗିଲେ ଖାଇଦବୁ ବୁଝିଲା ଆଡଜଷ୍ଟ କରିଦବୁ। ଦେଖନ୍ତୁ ସାଙ୍ଗମାନେ ସେ ରାଗିକି ବନଉଛନ୍ତି ପିଠା ଆମର ପୁରା ପୋଡି ଦେଇଛନ୍ତି। ଯେହେତୁ ସିଏ ଖାଇବେନି ସେ ଖାଇସାରିଛନ୍ତି ଭାତ ମୁଁ କହିବାରୁ ମୋ ପାଇଁ ବନେଇଥିଲେ
ସିଏ ପୁରା ପୋଡି ଦେଇଛନ୍ତି ପିଠାକୁ ରାଗି ଗଳେ ଗାଳେ ପକେଇଲେଣି। ତମେ ବନୁନି ଥାଉ ନହେଲେ। ସେଇଟା ଟେଷ୍ଟ କରିକି ଆମେ କେମିତି ଲାଗୁଛି। ଦେଖ ନିଜେ ବନେଇ ନିଜେ ଖାଇଦେଲେ। ଟେଷ୍ଟ ଟା ମୁଁ କହିବି ନା ତମେ କହିବ? ଜବରଦସ୍ତ। ଖରାପ ହେଇଛି ନାଇଁ ଭଲ କହିବୁ ନହେଲେ ଛାଡ଼ିଦେବି। କିନ୍ତୁ ଖରାପ ହେଇଥିଲା। ମୁଁ କିନ୍ତୁ ଭଲ କହିଲି। ଆଉ ଟିକେ ହିଁ ପାରିଥାନ୍ତା। ଦେଖିବା ଉଲ୍ଟି ମାନେ ଥର ଲାଗିଗଲା ନା ଆମେ ହେଇଯା ପଚାରନି ହେଇଯା ସାଙ୍ଗମାନେ ଦେଖନ୍ତୁ ସେ ପିଠା ହେଇଛି କି ନ ହେଇଛି ସେ ଜାଣି ପାରୁନାହାନ୍ତି। ଆପଣ ମାନେ କମେଣ୍ଟରେ ଜଣାନ୍ତୁ ପିଠା ହେଇଛି କି ନାହିଁ। ଲାଇଫ୍ ର ଫାର୍ଷ୍ଟ ଟାଇମ୍ ପିଠା କରୁଛି ତୁ ସବୁ କହିଲୁ ବୋଲି ପ୍ରସ୍ତୁତ ସେ ତାର ଅଧେ ପିଠା କେତେ ତଳେ ପଡିଲା। କଣ ପିଠା କରୁଛ ନା କଣ? ବନେଇକି ଗୋଲ ଦେଖିଲା ଖଣ୍ଡିଆ ଖାବରା ମାଲ ପଇଲାଣି ତ କଣ କରିବ। ତ ଗାଇସ୍ ତ ଏବେ ଆମର ସବୁ ପିଠା ପିଠା ସରିଲା ସବୁ ଖିଆ ପିଆ ସରିଲାଣି। ଦେଖ ମୁଁ ପିଠା କରିସାରିଲା ପରେ ରାଜା ଆସି କେମିତି ରୋଷେଇ ଘର ଭିତରେ ପଶିକି ଖାଉଛି ମାନେ ଏତେ କଣ୍ଟ୍ରୋଲ ବାହାର ଯେ ସରିନାହିଁ ପିଠା ସିଏ ମାନେ କହୁଛି ମୁଁ ଖାଲି ଖାଇମି ଖାଲି ହଁ ହଁ ହଉଛି ଖାଇବ ଟେଷ୍ଟି ଅଛି ପିଠା। ହଁ ପିଠାଟା ଟେଷ୍ଟି ଅଛି। ମତେ କହୁଛନ୍ତି ତାଙ୍କୁ ନେଇ ତ ଠାକୁରଙ୍କୁ ସରିବେ ଠାକୁର ଦର୍ଶକ କରିଦେଇଛୁ କଣ ହେଲା ବେ ତ ମଜାମସ୍ତି ଯାହା ବି ସରିଲା। ତ ଆକ୍ଚୁଆଲି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ ରହିଲୁ, ଜୟ ଜଗନ୍ନାଥ।